ବହୁତ ଦିନ ତଳର କଥା। ଜଣେ ବେପାରୀଙ୍କର ଗୋଟିଏ ଗଧ ଥିଲା। ଗଧ ପ୍ରତିଦିନ ବେପାରୀଙ୍କ ସାମଗ୍ରୀ ତାର ପିଠିରେ ବୋହି ନଦୀ ପାର ହୋଇ ବଜାରକୁ ବିକ୍ରି କରିବାକୁ ନେଇଯାଉଥିଲା। ବେପାରୀ ତାଙ୍କର ଗଧକୁ ବହୁତ ଭଲ ପାଉଥିଲେ, କିନ୍ତୁ ଅଧିକ ବୋଝ ବୋହିବାକୁ ପଡ଼ୁଥିବାରୁ ଗଧ ଥକି ଯାଉଥିଲା। ଦିନକର କଥା, ବେପାରୀ ଗଧର ପିଠିରେ ବହୁତ ଗୁଡ଼ିଏ ଲୁଣ ବସ୍ତା ରଖି ତାକୁ ବିକ୍ରି କରିବାକୁ ନଦୀ ପାର ହୋଇ ଯାଉଥିଲେ। ନଦୀ ମଝିରେ ଗଧ ହଠାତ୍ ପାଣିରେ ପଡ଼ିଗଲା। ପାଣିରେ ପଡ଼ିଯିବାରୁ ଲୁଣ ବସ୍ତାର ଲୁଣ ସବୁ ପାଣିରେ ମିଳେଇଗଲା ଓ ଗଧର ବୋଝ କମିଗଲା। ଗଧକୁ ଭାରି ଖୁସି ଲାଗିଲା। ସେ ଭାବିଲା, ସବୁବେଳେ ଏମିତି କଲେ ଆଉ ଅଧିକ ବୋଝ ବୋହିବାକୁ ପଡ଼ିବନି। ତା ପରଦିନ ପୁଣି ସେମିତି ଲୁଣ ବସ୍ତା ଧରି ନଦୀ ପାର ହୋଇଗଲା ବେଳେ ଗଧ ଜାଣି ଶୁଣି ନଦୀ ବଂଶୀରେ ପଡ଼ିଗଲା ଓ ପାଣିରେ ଲୁଣ ମିଳେଇ ପୁଣି ଗଧର ବୋଝ ହାଲୁକା ହେଇଗଲା ଓ ସେ ଭାରି ଖୁସି ହେଲା। ବେପାରୀ ଗଧର ଏଇ ଚାଲାକ ଜାଣିପାରିଲା ଓ ତା ପରଦିନ ଗଧ ପିଠିରେ ଲୁଣ ବସ୍ତା ବଦଳରେ ତୁଳା ବସ୍ତା ରଖିଦେଲେ। ଗଧ ପାଣି ଭିତରେ ବସ୍ତା ଧରି ଯାଉଥିଲା ବେଳେ ସେମିତି ଜାଣିଶୁଣି ପାଣିରେ ପଡ଼ିଯାଇଛି। ପାଣି ସବୁ ତୁଳା ଭିତରେ ପଶି ତାକୁ ଭାରି ଓଜନିଆ କରିଦେଲା। ଗଧ ଯେତେବେଳେ ପାଣିରୁ ଉଠିଲା, ତାକୁ ଭାରି କଷ୍ଟ ହେଲା। ସେ ଜାଣିପାରିଲା ଯେ ତାର ମାଲିକ ତା ଚାଲାକି ଜାଣିପାରି ତାକୁ ଏମିତି ଶିକ୍ଷା ଦେଇଛନ୍ତି ଓ ସେବେଠାରୁ ସେ କେବେ ବି ଆଉ ଚାଲାକ କରି କାମରେ ଠକିବାକୁ ଚେଷ୍ଟା କଲା ନାହିଁ।